ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ପପୁଲାର ସିଙ୍ଗର ମଣ୍ଟୁ ଛୁରିଆ, ଯିଏକି ତାଙ୍କର ମ୍ୟାଜିକାଲ ଭଏସ୍ରେ ଓଡ଼ିଶାର ହଜାର ହଜାର ଲୋକଙ୍କ ମନକୁ ଜିତି ପାରିଛନ୍ତି। ତାଙ୍କର ରିଏଲ୍ ନାମ ହେଲା ଯଶକେତନ ଛୁରିଆ ଓ ତାଙ୍କ ମାତାଙ୍କ ନାମ ସୌଭାଗ୍ନି ଛୁରିଆ। ତାଙ୍କ ପିତାଙ୍କ ନାମ ଯୁଧିଷ୍ଠିର ଛୁରିଆ। ମଣ୍ଟୁ ଛୁରିଆ ଅଗଷ୍ଟ ମାସ 7 ତାରିଖ 1997 ମସିହାରେ ସମ୍ବଲପୁରର ରେଙ୍ଗାଲିର ସଲଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ସେ ପ୍ରଥମେ ସ୍କୁଲ ଦିନଠାରୁ ତାଙ୍କ ଗ୍ରାମର କୀର୍ତ୍ତନ ପାର୍ଟି ସାଙ୍ଗରେ ଭାଗ ନେଉଥିଲେ ଏବଂ ଦିନେ ସେ ବାପି ସିଂ ଓ କ୍ଷୀରୋଦ ବେଗଙ୍କ ଦ୍ୱାରା ଇନ୍ସପାୟାର ହୋଇଥିଲେ ଏବଂ ପ୍ରଥମ ଆଲବମ୍ ସମ୍ବଲପୁରୀ ବିହୁ ସାଇରାମ ଷ୍ଟୋରୀରେ ଗୀତ ଗାଇବାର ସୌଭାଗ୍ୟ ପାଇଥିଲେ। ମଣ୍ଟୁ କିବୋର୍ଡ, ତବଲା, ଢୋଲ, ନିଶାନ ଆଦି ବାଦ୍ୟ ମଧ୍ୟ ବେଳେ ବେଳେ ବଜାଇଥାନ୍ତି। ସେ ସମ୍ବଲପୁରୀ ଗୀତକୁ ବହୁତ ଭଲ ପାଆନ୍ତି ଏବଂ ତାଙ୍କର କେତୋଟି ପପୁଲାର ଗୀତମାନ ହେଲା ସେଲ୍ଫି ବାବୁ, ସମ୍ବଲପୁରିଆ ବାବୁ, ଜିକରୱାଲା, ତୋ ଡିଜେ ବାବୁ ଆସିଗଲା, ଆଇଛିରେ ନୂଆଖାଇ, ମହୁଆ ଇତ୍ୟାଦି ଇତ୍ୟାଦି। ମଣ୍ଟୁ ଛୁରିଆ ଲୋକପ୍ରିୟ ଗାୟକ ହେବା ସଙ୍ଗେ ସଙ୍ଗେ ଜଣେ ମେଧାବୀ ଛାତ୍ର ମଧ୍ୟ ଅଟନ୍ତି। ସେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ରେଙ୍ଗାଲିରେ ଇଲେକ୍ଟ୍ରିକାଲ ଟ୍ରେଡ୍ରେ ଗୋଟିଏ ବର୍ଷ ଡିପ୍ଲୋମା କରିଛନ୍ତି ଏବଂ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ସାଉଣ୍ଡ ଇଞ୍ଜିନିୟରିଂ ଶିକ୍ଷା ମଧ୍ୟ ନେଉଛନ୍ତି। ତ ଫ୍ରେଣ୍ଡ, ଏ ଥିଲା ମଣ୍ଟୁ ଛୁରିଆଙ୍କ ସଂକ୍ଷିପ୍ତ ଜୀବନ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ପ୍ଲିଜ୍ ଫ୍ରେଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।